ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ପିଏମ୍ କିଷାନ ଯୋଜନାର 23ତମ ଇନଷ୍ଟଲମେଣ୍ଟକୁ ନେଇ ଗତକାଲି ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଥିଲା ଯେ ପିଏମ୍ କିଷାନର 23ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଆସନ୍ତା 20 ତାରିଖ ଜୁନ୍ 20 ତାରିଖ ଶନିବାର ଦିନ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଏବଂ ଯେଉଁ ଆପଣମାନଙ୍କର ଟଙ୍କାଟି ଆସିବା ପାଇଁ ଯାଉଛି ଏନେଇ ଯାହାକି ଆପଣମାନଙ୍କର ଅପଡେଟ୍ ପିଏମ୍ କିଷାନର ଟ୍ୱିଟର ହ୍ୟାଣ୍ଡେଲରେ ଗତକାଲି ପୋଷ୍ଟ ହେଇଥିଲା। ଏ ବିଷୟରେ ଭିଡ଼ିଓ ମାଧ୍ୟମରେ ମୁଁ ଅପଡେଟ୍ ଜଣାଇଥିଲି। ତ ସେଇ ଭିଡ଼ିଓରେ ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ବର୍ତ୍ତମାନ ପୋର୍ଟାଲରେ କ'ଣ ପାଇଁ 23ତମ ଇନଷ୍ଟଲମେଣ୍ଟର ଟଙ୍କା ଆସିବା ପାଇଁ ଅପଡେଟ୍ ଆସିନାହିଁ, ଆପଣମାନେ କେମିତି ଜାଣିବେ ଯେ 23ତମ ଇନଷ୍ଟଲମେଣ୍ଟ ଫାଇନାଲି 20 ତାରିଖ ଆସିବ କି ନାହିଁ, ଏନେଇ କ'ଣ କ'ଣ ସବୁ ଅପଡେଟ୍ ରହିଛି ତାଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେ ପିଏମ୍ କିଷାନ ଯୋଜନାର ଏଥର ଯେଉଁ ଟଙ୍କା ଆସିବ ଏଥିରେ କେଉଁମାନଙ୍କୁ ଟଙ୍କା ମିଳିବ। କାରଣ ଦେଖନ୍ତୁ ପିଏମ୍ କିଷାନ ପାଇଁ ଏଗ୍ରି ଷ୍ଟକ୍ ଯାହାକି ମାଣ୍ଡାଟୋରି କରିଦେଲା ପରେ ଗତ ଥର ଇନଷ୍ଟଲମେଣ୍ଟରେ ବହୁତ ହିତାଧିକାରୀଙ୍କ ନାମ ଯାହାକି ପିଏମ୍ କିଷାନରୁ କଟିଥିଲା ଏବଂ ପିଏମ୍ କିଷାନରୁ ବହୁତ ଜଣଙ୍କର ଟଙ୍କା ଆସିନଥିଲା ଏବଂ ବର୍ତ୍ତମାନ ପିଏମ୍ କିଷାନ ପୋର୍ଟାଲରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ହେଇଛି, କିଛି ନୂଆ ନୂଆ ଅପଡେଟ୍ ହେଇଛି। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କର ବହୁତ କିଛି ନୂଆ ଯାହାକି ଅପଡେଟ୍ ଦେଖିବା ପାଇଁ ପାଉଛନ୍ତି। ତେଣୁ ଆସନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିଏମ୍ କିଷାନର ଯେଉଁ 23ତମ ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ ତାହା ଆପଣମାନେ କେମିତି ଚେକ୍ କରିବେ, ତା ସହିତ 23ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଯେଉଁ ଆଉ 3 ଦିନ ପରେ ମିଳିବା ପାଇଁ ଯାଉଛି ତା ପୂର୍ବରୁ ଆପଣମାନେ କ'ଣ କ'ଣ କାମ କରିବେ ସବୁ କିଛି ଡିଟେଲ୍ସ ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ ଏବଂ ଏହି ଭିଡ଼ିଓଟି ଯଦି ଆପଣମାନେ ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ନିହାତି ଆମକୁ ଗୋଟେ ଫଲୋ କରିଦେବେ, ଯାହାଦ୍ୱାରା କି ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କୁ ଆଗକୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିବା ପାଇଁ ଯିବ। ତ ଦେଖନ୍ତୁ ପିଏମ୍ କିଷାନର ଯେଉଁ 23ତମ ଇନଷ୍ଟଲମେଣ୍ଟର ଟଙ୍କା ସେଟା ଫାଇନାଲି ଆପଣମାନଙ୍କର 20 ଜୁନରେ ଆସିବ କି ନାହିଁ, ଏଇଟା ଗୋଟେ ସବୁଠାରୁ ମେନ୍ କନଫ୍ୟୁଜନ। ଦେଖନ୍ତୁ 20 ଆମର 23ତମ ଇନଷ୍ଟଲମେଣ୍ଟର ଟଙ୍କା ଫାଇନାଲି ଆପଣମାନଙ୍କର 20 ଜୁନରେ ଆସିବ, ଏଇଟା ଅଫିସିଆଲି ଆପଣମାନଙ୍କର ଡିକ୍ଲେୟାର ହେଇସାରିଛି। ଯଦି ଆପଣମାନେ ପିଏମ୍ କିଷାନର ଟ୍ୱିଟର ହ୍ୟାଣ୍ଡେଲ ଚେକ୍ କରିବେ ତାହେଲେ ଦେଖନ୍ତୁ ଏଠି ଆପଣମାନଙ୍କର କ୍ଲିୟରଲି ମେନସନ୍ କରିଦିଆଯାଇଛି ଯେ ପିଏମ୍ କିଷାନ ଯୋଜନାର ଆପଣମାନଙ୍କର 23ତମ ଇନଷ୍ଟଲମେଣ୍ଟ ଯୋଉଟାକି ଆପଣମାନଙ୍କର କଲିକତାଠାରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯିବ ଏବଂ ଏଥର କେତେ ଜଣ ଫାର୍ମରଙ୍କୁ ଟଙ୍କା ମିଳିବ ଦେଖନ୍ତୁ, ଯୋଉଟାକି 9.44 କରୋଡ଼ ଅର୍ଥାତ୍ 9,44,00,000 ହିତାଧିକାରୀଙ୍କୁ ଏଥର ପିଏମ୍ କିଷାନ ଯୋଜନାର 23ତମ ଇନଷ୍ଟଲମେଣ୍ଟର ଟଙ୍କା ମିଳିବା ପାଇଁ ଯାଉଛି, ଯୋଉଟାକି ଅଫିସିଆଲି ମଧ୍ୟ ଡିକ୍ଲେୟାର ହେଇସାରିଛି। ଏଠି ମଧ୍ୟ ଦେଖନ୍ତୁ ଆଉ ମାତ୍ର ଆପଣମାନଙ୍କର 3 ଦିନ ସମୟ ଅଛି, 3 ଦିନ ପରେ 3 ଡେ ଟୁ ଗୋ ଦେଖନ୍ତୁ ଲେଖା ହେଇଛି ଏବଂ ଆପଣମାନଙ୍କର ପ୍ଲେସ୍ ମଧ୍ୟ ଏଠି ଦେଖନ୍ତୁ ମେନସନ୍ କରାଯାଇଛି ତାରକେଶ୍ୱର, ହୁଗୁଳି, ୱେଷ୍ଟବେଙ୍ଗଲ ଅର୍ଥାତ୍ ୱେଷ୍ଟବେଙ୍ଗଲରୁ ଆପଣମାନଙ୍କୁ ଏହି ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯିବ। ତ ଏଇଟା ଗଲା 20ତମ ଇନଷ୍ଟଲମେଣ୍ଟ ସରି ଆପଣମାନଙ୍କର 23ତମ ଇନଷ୍ଟଲମେଣ୍ଟ 20 ତାରିଖ ମିଳିବ କି ନାହିଁ ତାହା କନଫର୍ମେସନ ଆପଣମାନେ ପାଇଗଲେ। ଏବେ ଆସନ୍ତୁ ଜାଣିବା ଯେ ଆପଣମାନଙ୍କୁ ଯେଉଁ 20 ତାରିଖ ଟଙ୍କା ମିଳିବା ପାଇଁ ଯାଉଛି ଏଇ 20 ତାରିଖ କେଉଁମାନେ ଟଙ୍କା ପାଇବେ। ତ ପୂର୍ବ ଥର ଯେଉଁ 22ତମ ଇନଷ୍ଟଲମେଣ୍ଟ ଆସିଥିଲା ତାର ଅପଡେଟ୍ ଯଦି ଆମେ ଦେଖିବା ଯୋଉଟାକି ଆପଣମାନଙ୍କର 23 ମାର୍ଚ୍ଚରେ ପ୍ରଦାନ କରାଯାଇଥିଲା, ସେଠି ଦେଖନ୍ତୁ ଟୋଟାଲ ଫାର୍ମର କେତେ ଥିଲେ ନା 9.32 କରୋଡ଼ ଅର୍ଥାତ୍ 9,32,00,000 ଫାର୍ମରଙ୍କୁ ପୂର୍ବ ଇନଷ୍ଟଲମେଣ୍ଟରେ ଟଙ୍କା ମିଳିଥିଲା। ତେଣୁ ଏଥର ନିହାତି କିଛି ଫାର୍ମରଙ୍କର ସଂଖ୍ୟା ଯାକି ବଢ଼ିଛି, ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଫାର୍ମରଙ୍କର ନାମ ପିଏମ୍ କିଷାନରେ ସାମିଲ କରାଯାଇଛି। ତେଣୁ ଯେଉଁମାନେ ନୂଆ ହିତାଧିକାରୀ ସେମାନଙ୍କ ବିଷୟରେ ଯଦି ଆମେ କଥା ହେବା, ଆମ ଓଡ଼ିଶାରେ ଯେଉଁମାନେ ନୂଆ କରି ସିଏମ୍ କିଷାନ ବା ପିଏମ୍ କିଷାନ ଆପ୍ଲାଏ କରୁଛନ୍ତି ତାର ଯେଉଁ ମର୍ଜିଂ ବା ଆପଣମାନଙ୍କର ଦୁଇଟି ପୋର୍ଟାଲର ଯେଉଁ ମର୍ଜ ହେବାର ଥିଲା ସେଇଟା ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ଯାହାଫଳରେ କ'ଣ ପ୍ରୋବ୍ଲେମ୍ ଅଛି ନା ଯେଉଁମାନେ ନୂଆ ରେଜିଷ୍ଟ୍ରେସନ କରିଥିଲେ ତାଙ୍କର ଏହି ସବୁ ଯାହାକି ଗୋଟେ ଅପଡେଟ୍ ଦେଖାଉଛି, ଯୋଉଟାକି ଦେଖନ୍ତୁ ନୂଆ ସେଲ୍ଫ ରେଜିଷ୍ଟ୍ରେସନ ଯେଉଁମାନେ କରିଛନ୍ତି ତାଙ୍କର ବର୍ତ୍ତମାନ ଯାହାକି ରିଜେକ୍ଟ କରିଦିଆଯାଇଛି, ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର ରିଜେକ୍ଟ କରିଦିଆଯାଇଛି ଏବଂ ରିଜେକ୍ଟର ରିଜିନ୍ ଯୋଉଟାକି ଦେଖନ୍ତୁ ଲେଖାଯାଇଛି ଯେ ଆପଣମାନଙ୍କର ଓଡ଼ିଶାର ଯେଉଁ ସେଲ୍ଫ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାକି କ୍ଲୋଜ୍ କରିସାରିଛି। ତେଣୁ ଆପଣମାନେ ସିଏମ୍ କିଷାନ ୟୁନିଫାଏଡ୍ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କଲେ ଯାଇ ପିଏମ୍ କିଷାନର ଟଙ୍କା ପାଇପାରିବେ। ତେଣୁ ଯେଉଁମାନେ ନୂଆ କରି ଆବେଦନ କରିଥିଲେ ସେମାନେ ନିଜର ସେଲ୍ଫ ରେଜିଷ୍ଟ୍ରେସନ ଷ୍ଟାଟସ୍ ଯଦି ଚେକ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ ଏହି ପ୍ରୋବ୍ଲେମଟି ଶୋ କରୁଛି, ଅର୍ଥାତ୍ ସେମାନଙ୍କୁ ଏଥର ଟଙ୍କା ମିଳିବାର ନାହିଁ। ଯେତେବେଳେ ସିଏମ୍ କିଷାନ ପୋର୍ଟାଲ ପୁଣି ଥରେ ଓପନ୍ ହେବ ସେଥିରେ ଆପଣମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ଆପଣମାନଙ୍କର ଯୋଉଟାକି ପିଏମ୍ କିଷାନରେ ନାମ ଏଡ୍ ହେବ। ଏଇଟା ଗଲା ନୂଆ ହିତାଧିକାରୀଙ୍କ କଥା। ମେନ୍ ରହିଲା ପୁରୁଣା ହିତାଧିକାରୀ ଯେଉଁମାନଙ୍କର ଷ୍ଟାଟସ୍ ଚେକ୍ କରିବା ନିହାତି ଦରକାର, କାରଣ ନୂଆ ହିତାଧିକାରୀମାନଙ୍କ ବ୍ୟତୀତ
ପୁରୁଣା ହିତାଧିକାରୀ ମାନଙ୍କର କ'ଣ ପ୍ରୋବ୍ଲେମ୍ ବର୍ତ୍ତମାନ ରହିଛି ଦେଖନ୍ତୁ। ଯେତେବେଳେ ଆପଣମାନେ ପିଏମ୍ କିଷାନ ପୋର୍ଟାଲର ନୋ ୟୋର ଷ୍ଟାଟସ୍ ଅପସନ୍‌ରେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ଆପଣମାନଙ୍କର କ୍ୟାପଚା କୋଡ୍ ଦେଇ ସାରିଲା ପରେ ଯେତେବେଳେ ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରୁଛନ୍ତି, ଷ୍ଟାଟସ୍‌ରେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ଆସିଛି ଯୋଉଟାକି ଏଫ୍‌ଟିଓ ପ୍ରୋସେସ୍। ମନେ ରଖନ୍ତୁ ଏଫ୍‌ଟିଓ ପ୍ରୋସେସ୍ ଯୋଉଟାକି ଆପଣମାନଙ୍କର ବର୍ତ୍ତମାନ କ'ଣ ଶୋ କରୁଛି ନା ସମସ୍ତଙ୍କର ନୋ ଶୋ କରୁଛି ଅର୍ଥାତ୍ ରେଡ୍ ଅପସନ୍ ଅଛି। ତାର ସ୍କ୍ରିନଶଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆପଣମାନେ ନିଜ ନିଜ ପୋର୍ଟାଲରେ ମଧ୍ୟ ଏଇଟା ଚେକ୍ କରିପାରିବେ। ତ ଏଠି ଦେଖିପାରୁଥିବେ ଏଫ୍‌ଟିଓ ପ୍ରୋସେସ୍ ବର୍ତ୍ତମାନ ସମସ୍ତଙ୍କର ନୋ ଶୋ କରୁଛି। ବହୁତ ଜଣଙ୍କର କମେଣ୍ଟ ବର୍ତ୍ତମାନ ଆସୁଛି ଯେ ଆମର ଏଫ୍‌ଟିଓ ପ୍ରୋସେସ୍ ନୋ ହେଇଯାଇଛି, ତାହେଲେ ଆମର ବର୍ତ୍ତମାନ ଫଣ୍ଡ ଆସିବ କି ନାହିଁ। ତା ସହିତ ଦେଖନ୍ତୁ ଏଠି ଗୋଟେ ଅପସନ୍ ଦେଖାଯାଉଛି, ଏଇ ଆପଣମାନଙ୍କର ପେମେଣ୍ଟ ଷ୍ଟାଟସ୍‌ର ଯେଉଁ ଅପସନ୍ ରହିଛି, ଏଇଠୁ ହିଁ ଆପଣମାନେ କନଫର୍ମ ହେଇପାରିବେ। ଏଠି କ'ଣ ଲେଖାହେଇଛି ଆର୍ଏଫ୍‌ଟି ସାଇନ୍ଡ ବାଇ ଷ୍ଟେଟ୍ ଫର୍ 21th ଇନଷ୍ଟଲମେଣ୍ଟ ବା ଆପଣମାନଙ୍କର ଯୋଉଟା କାହାର 23 ଥିବ, କାହାର 5 ଥିବ, 6 ଥିବ, ତ ଲେଟେଷ୍ଟ ଇନଷ୍ଟଲମେଣ୍ଟ ଆପଣମାନଙ୍କର ଯେତେଟା ଆସିବାର ଅଛି, ଏଇଠି ଯଦି ଆପଣମାନଙ୍କର ଆର୍ଏଫ୍‌ଟି ଲେଖାଯାଇଛି, ଆର୍ଏଫ୍‌ଟିର ଅର୍ଥ କ'ଣ ହେଲା? ଆର୍ଏଫ୍‌ଟିର ଅର୍ଥ ହେଲା ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର। ମନେ ରଖନ୍ତୁ ଆର୍ଏଫ୍‌ଟି ଯଦି ଆପଣମାନଙ୍କର ଶୋ କରୁଛି, ତାହେଲେ ଏଇଟା ହେଲା ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କର ଆଇଡି ଭେରିଫିକେସନ ସରିଛି ଏବଂ ତାଙ୍କ ତରଫରୁ ଯୋଉଟାକି ଆପଣମାନଙ୍କର କନଫର୍ମେସନ ଷ୍ଟେଟ୍ ତରଫରୁ ଦିଆଯାଇଛି। ତେଣୁ ଆପଣ ଯଦି ଆର୍ଏଫ୍‌ଟି ଆପଣମାନଙ୍କର ସାଇନ୍ ବୋଲି ଲେଖାଉଛି, ତାହେଲେ 100% ଆପଣମାନଙ୍କର ଟଙ୍କା। ଯଦି ଏଇଠି ଆପଣଙ୍କର ପେଣ୍ଡିଂ ବା ରିଜେକ୍ଟ ଶୋ କରୁଛି, ତାହେଲେ ଯେଉଁ ପୁରୁଣା ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ କୌଣସି କାରଣରୁ ଯାହାକି ତାଙ୍କର ଆଇଡି ଭେରିଫାଏ ହେଇପାରିନାହିଁ। ସେଟା ବିଭିନ୍ନ କାରଣ ରହିଛି, ସେ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। କିନ୍ତୁ ଏଇଟା ଯଦି ଆପଣମାନଙ୍କର ଆର୍ଏଫ୍‌ଟି ସାଇନ୍ ବାଇ ଷ୍ଟେଟ୍ ଲେଖାଉଛି, ତାହେଲେ 100% ଆପଣମାନେ 23ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇଯିବେ। ତ 23ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇବା ପୂର୍ବରୁ ଆପଣମାନଙ୍କୁ ଆହୁରି ଗୋଟିଏ କାମ ଯୋଉଟାକି କରିବା ପାଇଁ ପଡ଼ିବ, ସେଇଟା ହେଲା ଆପଣମାନେ ପିଏମ୍ କିଷାନର ଯେଉଁ ଅଫିସିଆଲ ଆପ୍ ରହିଛି, ପିଏମ୍ କିଷାନର ଅଫିସିଆଲ ଆପ୍ ଡାଉନଲୋଡ୍ କରି ଆପଣମାନଙ୍କର ଫେସ୍ ଇ-କେୱାଇସି କରିବା ନିହାତି ଦରକାର। କାରଣ ତେଣୁ ଆପଣମାନେ ଫେସ୍ ଇ-କେୱାଇସି କରିବାର ଆବଶ୍ୟକତା ରହିଛି। ପୋର୍ଟାଲ ମାଧ୍ୟମରେ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ପିଏମ୍ କିଷାନରେ ବର୍ତ୍ତମାନ ଇ-କେୱାଇସି ଯୋଉଟାକି ଓଟିପି ବେସ୍‌ରେ ହେଉଥିଲା, ସେ ଓଟିପି ବେସ୍ ଇ-କେୱାଇସି ବନ୍ଦ କରାଯାଇ ଆପଣମାନେ ପିଏମ୍ କିଷାନର ଅଫିସିଆଲ ଆପ୍ ଡାଉନଲୋଡ୍ କରି ସେଠି ଆପଣମାନଙ୍କର କେୱାଇସି କମ୍ପ୍ଲିଟ୍ କରିବେ। ଯାହାର ଲିଙ୍କ୍ ଆପଣମାନଙ୍କୁ ଦେଖନ୍ତୁ ଏଠି ଡାଇରେକ୍ଟ ରହିଛି, ଏଠୁ ଡାଉନଲୋଡ୍ କରିପାରିବେ। ନହେଲେ ପ୍ଲେ ଷ୍ଟୋରରୁ ଆପଣମାନେ ପିଏମ୍ କିଷାନ ଆପ୍ ଡାଉନଲୋଡ୍ କରି ନିଜର ଆଧାର ନମ୍ବର ଦେଇ ଆପଣମାନଙ୍କର କେୱାଇସି କମ୍ପ୍ଲିଟ୍ କରିପାରିବେ। ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଏହି ଭିଡ଼ିଓରେ ଡେସ୍କ୍ରିପସନରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ବର୍ତ୍ତମାନ ସେଇଟା କରିଦେବେ। ତେଣୁ ଏହି ଦୁଇଟି କାମ ଆପଣମାନେ ନିହାତି କରିବେ। ପ୍ରଥମ ହେଲା ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ସହିତ ଆପଣମାନେ ପିଏମ୍ କିଷାନର ଯୋଉଟାକି ଅଫିସିଆଲ ଆପ୍ ଡାଉନଲୋଡ୍ କରି ନିଜର ଇ-କେୱାଇସି କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା କି 23ତମ ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିପାରିବ। ଆଉ ଯେଉଁମାନେ ଆପଣମାନଙ୍କୁ କହୁଛନ୍ତି 4ଟି କାମ କରନ୍ତୁ, 5ଟି କାମ କରନ୍ତୁ, ସେମିତି କିଛି କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଫାଷ୍ଟ ଆପଣମାନେ ସେଲ୍ଫ ଷ୍ଟାଟସ୍ ଚେକ୍ କରିବେ, ତାପରେ ଆପଣମାନଙ୍କର କେୱାଇସି କରିଦେବେ, 100% ଆପଣମାନଙ୍କର ଟଙ୍କା ଆକାଉଣ୍ଟକୁ ଆସିବ, ଯୋଉଟାକି ଡିବିଟି ମାଧ୍ୟମରେ ଆପଣମାନେ ନିଜ ଆକାଉଣ୍ଟରେ ପାଇପାରିବେ। ତ ଯଦି ଆପଣମାନଙ୍କର ଡିବିଟି ବି ଯଦି କୌଣସି ପ୍ରୋବ୍ଲେମ୍ ଥିବ ବା କେଉଁ ବ୍ୟାଙ୍କରେ ଡିବିଟିର ଇସ୍ୟୁ ଅଛି, ତାକୁ ମଧ୍ୟ ଆପଣମାନେ ଆଉ 3 ଦିନ ଭିତରେ କମ୍ପ୍ଲିଟ୍ କରିଦିଅନ୍ତୁ। ଏହା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟେ ଇନଫର୍ମେସନ୍ ରହିଛି। ଯଦି ଆପଣମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ ଜାଣିଥିବେ, ଟେଲିଗ୍ରାମ ଚ୍ୟାନେଲ ରହିଛି ପ୍ରଦୀପ ଇନଫୋ ଟେଲିଗ୍ରାମ ଚ୍ୟାନେଲ। ବର୍ତ୍ତମାନ ଯୋଉଟାକି ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ଅନୁସାରେ 22 ତାରିଖ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ କୌଣସି ବି ଅପଡେଟ୍ ଦେଇ ହେବ ନାହିଁ। ତେଣୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେଇଛି, ଡେସ୍କ୍ରିପସନରେ ତାର ଲିଙ୍କ୍ ମିଳିଯିବ, ସେଠି ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେଲା ପରେ ଏଇ 20 ତାରିଖ ଭିତରେ ଯେଉଁ ନୂଆ ନୂଆ ଅପଡେଟ୍ ଆସିବ ପିଏମ୍ କିଷାନ ରିଲେଟେଡ୍ ସବୁକିଛି ମୁଁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବି ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ଆପଣମାନେ ଯାଇକି ସର୍ଟ ଆଉଟ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।